ବଲାଙ୍ଗୀର ସଦାଇପାଲିରେ ଚବିଶ ପ୍ରହର ନାମଯଜ୍ଞ ବଡ଼ ଧୁମ୍ଧାମ୍ରେ ପାଳନ ହେଉଛି। ହରେ କୃଷ୍ଣ ହରେ ରାମ ଧ୍ୱନିରେ ଉଛୁଳି ପଡ଼ୁଛି ସଦାଇପାଲି ଆଖପାଖ ଅଞ୍ଚଳ। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏଠାରେ ଗତ 29 ତାରିଖ ଦିନ କଳସ ଶୋଭାଯାତ୍ରାର ଆୟୋଜନ ହୋଇଥିବା ବେଳେ ସଦାଇପାଲିର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। 30 ତାରିଖ ଦିନରୁ ଆରମ୍ଭ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ ସହ ରାମାୟଣ ପାରାୟଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା ପୁରାଣ ଗାୟିକା ଗୀତାଞ୍ଜଳି ମହାପାତ୍ର ଏଠାରେ ପାରାୟଣ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଏଥିରେ ଯୋଗଦାନ କରି ଭକ୍ତି ରସାମୃତ ପାନ କରିଥିଲେ। ସୀତା ବିବାହ ପାଳନ ଅବସରରେ ମଧ୍ୟ ନିଆରା ଉତ୍ସବ ପାଳନ କରାଯାଇଥିବା ଏଠାରେ ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଗାଁର ଗଉଁତିଆ ସୁନୀଲ ସାଏଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଏବଂ ପରେ ପରେ ରାବଣ ଦରବାର ଚାଲିଥିବା ବେଳେ ଗତ 6 ତାରିଖ ଦିନ ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଛି ଏବଂ 7 ତାରିଖ ଦିନ ଠାରୁ 24 ପ୍ରହର ନାମଯଜ୍ଞ ଖୁବ୍ ଉତ୍ସାହର ସହ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଗତ 30 ତାରିଖ ଦିନ ଠାରୁ ଅନ୍ନପ୍ରସାଦର ବ୍ୟବସ୍ଥା ଜାରି ରହିଥିବା ବେଳେ ସଦାସର୍ବଦା ଅନ୍ନପ୍ରସାଦ ପ୍ରସ୍ତୁତି ଲାଗି ରହିଥିବା ଦେଖିବାକୁ ମିଳିଛି।